ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସୋନୁମନୁ କ୍ରିଏସନକୁ। ତ ଆଜି ଦେଖନ୍ତୁ, ମୁଁ ଲେହେଙ୍ଗା ପିନ୍ଧିଦେଇଛି। ତ ଆପଣମାନଙ୍କୁ ଲାଗୁଥିବ ଇଏ ଗେଟଅପ୍ କ'ଣ ପାଇଁ? ତ ଆଜି ହେଉଛି ନବମୀ ପୂଜା। ନବମୀ ପୂଜାର ଆମ ବିଲ୍ଡିଂରେ ଆଜି ପାଳି ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ପୁରା ଲେହେଙ୍ଗା ପିନ୍ଧି ଦେଇଛି। ତ ବାକିର ଲୁକ୍ଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଚାଲନ୍ତୁ। ତ ଏବେ ଆପଣମାନେ, ଆମ ଝିଅମାନଙ୍କର ଫେଭରାଇଟ୍ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ବିନା କିଛି ଭଲ ଲାଗେନି। ତ ମୁଁ ଏବେ ସଜାଇକି ଲିପଷ୍ଟିକ୍ ଲଗେଇଦେଲି। ତାପରେ ଏବେ ହେଉଛି ବିନ୍ଦି ବିନା ମୁହଁ ତ ଭଲ ଲାଗେନି ଜମା ବି। ତ ଆମମାନଙ୍କର ମେନ୍ ହେଲା ବିନ୍ଦି ବି ରହିଛି। ତ ବିନ୍ଦି ଟିକେ ଲଗେଇଦେଲି। ତାପରେ ଆମର ସେପଟେ ସୋନୁ ମନୁ, ସେ ଦୁଇ ଜଣ ବି କହୁଛନ୍ତି, ଆମେ ବି ଲିପଷ୍ଟିକ୍ ଲଗେଇ ନେଇକି ଏମିତି ଏମିତି କରି ଘଷି ପକେଇ ଯାଉଛନ୍ତି ସେ ମୁହଁରେ। ତ ତାପରେ ମୁଣ୍ଡ କୁଣ୍ଡିଆ ବି ମୋର ହେଇଗଲା, ଲିପଷ୍ଟିକ୍ ଲଗେଇବା ହେଇଗଲା, ବିନ୍ଦି ଲଗେଇବା ହେଇଗଲା। କିନ୍ତୁ ଏବେ ରହିଲା ଫାଇନାଲି କ'ଣ? କାନର ଝୁମକା। ତ କାନର ଟିକେ ମୋର ଯେତେ ସାରା କଲେକ୍ସନ୍ ବି ରହିଛି, ଦେଖନ୍ତୁ, ତା ଭିତରୁ ମୁଁ କେଉଁ କଲେକ୍ସନ୍, କେଉଁ କାନଫଟା ନେଉଛି। ଇଏ ତ ଅଳ୍ପ, ବହୁତ ସାରା କଲେକ୍ସନ୍ ରଖିଛି। ଆପଣମାନଙ୍କୁ ଦିନେ ନିଶ୍ଚୟ ଭାବରେ ମୋର ସବୁ ଇୟରିଙ୍ଗସର, ସବୁ ଜୁଏଲେରୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ମୋତେ ଏ ଇୟରିଙ୍ଗସଟା ଭଲ ଲାଗିଲା, କାହିଁକିନା ଏଇଟା ପିକକ୍ ଡିଜାଇନ୍ ଅଛି ଆଉ ତା ସହିତ ମୋ ଲେହେଙ୍ଗା ସହିତ ମ୍ୟାଚିଂ ଅଛି। ତ ସେଥିପାଇଁ ଏଇ ଇୟରିଙ୍ଗସଟା ପିନ୍ଧିଦେଲି। ତ ଆପଣମାନଙ୍କୁ ଏଇ ଇୟରିଙ୍ଗସଟା ଭଲ ଲାଗୁଛି କି ନାହିଁ, ଆପଣମାନେ ଜଣାନ୍ତୁ। ତ ଏବେ ମୋର ଇୟରିଙ୍ଗସ କାମ ସରିଗଲା। ତାପରେ ଆସିବା ଜୁଏଲାରୀ ପାଖକୁ। ତ ଏ ସେଟ୍ଟା ମୋତେ ୟା ସହିତ ଭଲ ଲାଗିଲା, ଲେହେଙ୍ଗା ସହିତ, କାହିଁକିନା ବହୁତ ଲେହେଙ୍ଗାଟା ଲଙ୍ଗ ଅଛି ପୁରା, ଇଏ ବି ହାରଟା ବି ଲଙ୍ଗ ଅଛି। ତ ତା ସହିତ ଭଲ ଲାଗିବ, ସର୍ଟ ଭଲ ଲାଗିନଥାନ୍ତା। ତ ସେଥିପାଇଁ ଏଇଟା ପିନ୍ଧିଦେଲି। ତାପରେ ଇଏ ଦୁଇ ଜଣ ବି, ସର୍ଟ ବାଲା ଦୁଇ ଜଣ, ଇଏ ତାଙ୍କ ନେଇକି ଏମିତି ପିନ୍ଧିକି ଦେଖୁଛନ୍ତି, ଆମକୁ ଦିଅ, ଆମେ ପିନ୍ଧିବୁ। ତ ଏବେ ସରିଗଲା ପାଖାପାଖି ମୋର ଯେଉଁ ଇଏ ପିନ୍ଧିବାଟା, କ'ଣ ମାନେ ଜୁଏଲାରୀ ପିନ୍ଧିବା, ନେକଲେସ୍ ପିନ୍ଧିବା ସରିଗଲା, ହାର। ଏବେ ଯିବା ଆମେ। ଦେଖନ୍ତୁ, ମନୁକୁ ମାଗୁଛି, ଦଉନି। କହୁଛି, ନା, ମୁଁ ଏଇଟା ପିନ୍ଧିବି। ସିଏ ଦେଖନ୍ତୁ। ତ ଫାଇନାଲି ମୁଁ ବିଚାରାଙ୍କ ପାଖରୁ ଛଡ଼େଇକି ନେଇଆଇଲି, କାରଣ ଛିଡ଼େଇ ଦେବ ସବୁ ଟାଣିକିନା, ଛୋଟ ପିଲା। ତ ଆପଣମାନେ ଜଣାନ୍ତୁ, ଏଇଭଳିଆ କାର୍ ଆପଣମାନଙ୍କର ଏଇଭଳିଆ ଟିକେ ଟିକେ ପିଲା ଅଛନ୍ତି, ମା ମାନେ ସଜାଇଲା ବେଳେ ଛୁଆମାନେ ଇଆଡ଼ୁ ସିଆଡ଼ୁ ସବୁ ଟାଣି ନିଅନ୍ତି? ଆଉ ମୁଁ ବି ଏଇଭଳିଆ ସବୁ ଜରିରେ ହିଁ ଚୁଡ଼ି ରଖିଛି। ଆକ୍ଚୁଆଲି ଚୁଡ଼ି ବହୁତ ସାରା ରହିଛି ଗୋଟେ ଡବାରେ। ତ ତା ଦେହରେ ଜାଗା ଥିଲାନି, ୟା ଦେହରେ ରଖାଯାଇଛି। ତ ଏଇଥିରୁ ମୁଁ ଏବେ ବାଛିକି ପିନ୍ଧିବି, କାହିଁକିନା ମୋର ପୁରା ଗ୍ରୀନ୍ କଲର୍ ଅଛି ଯେ ହେଲେ ଟିକେ ବସି ଯାଉଛି। ସେଥିପାଇଁ ଏଇ ପାଖାପାଖି ମ୍ୟାଚିଂ କଲର୍। ଦେଖନ୍ତୁ, ଏଇ ଦୁଇ ଜଣ ବି ଚୁଡ଼ି ସବୁ ନେଇକି କେମିତି କରୁଛନ୍ତି। ତ ତାପରେ ମୁଁ ଏଇଟା ମୋର ଗୋଟେ ହାତରେ ସେଟ୍ ହେଇଗଲା, ଆଉ ଗୋଟେ ହାତରେ ସୋନୁ କହୁଛି, ମୁଁ ସେଟ୍ କରିକି ଦେବି, ତମେ ପିନ୍ଧିବ। ତ ମୁଁ କହିଲି, ନାଇଁ, ଲେଟ୍ ହେଲାଣି, ମୁଁ ସେଟ୍ କରି ପିନ୍ଧେଇ ପଳେଇଯାଏ। ତ ପାଖାପାଖି ଟିକେ ମ୍ୟାଚିଂ ସେମ୍ କଲର୍ ଅଛି। ଦେଖ। ସେଟାକୁ ମୁଁ ହାତ ଦେଖ, ହାତ, ହାତ। ତ କାହିଁକିନା ଲେହେଙ୍ଗା ସହିତ ହଁ, good, ଯୋଉ good, ଆମ good. Dress ସହିତ ଚୁଡ଼ିଟା ହେଲା ସୁନ୍ଦର ଲାଗେ। ତ ଚୁଡ଼ି ଏବେ ମୋର ହେଇଗଲା। ତ ଏବେ ପାଖାପାଖି ମୋର ଲୁକ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ଲାଗୁଛି ଲୁକ୍ଟି? ଭଲ ଲାଗୁଛି ନା? ତ ଲାଷ୍ଟ ଗଲାବେଳେ ତ ଆପଣମାନଙ୍କୁ ପୁରା ଦେଖେଇବି। ତ ହେଇଗଲା ସବୁ। ଏବେ ଆମେ ଯିବା ଥାଳି ସଜେଇବା, କାହିଁକିନା ଏଠି ହେଲା ମେନ୍ ହେଲା କ'ଣ ମାନେ ଥାଳି ସୁନ୍ଦର କରି କେତେ ସଜେଇବେ। ସମସ୍ତେ ଥାଳି ବଢ଼ିଆ ସୁନ୍ଦର କରି ସଜାନ୍ତି ଆଳତି ଥାଳିକୁ। ତ ମୁଁ ଆଜି ଯେଉଁ ଥାଳି ସଜାଉ, ଦେଖନ୍ତୁ, ତେଲ ଫାଷ୍ଟ ଲଗେଇଦେନି, କାହିଁକିନା ତେଲ ଲଗେଇଦେଲେ ତ ମୁଁ ଯେଉଁ ରଙ୍ଗୋଲି ପକେଇବି ନା, ସେ ଜମା ବି ଖସିବନି। ତ ତ ସେଥିପାଇଁ ମୁଁ ତେଲ ପୁରା ଭଲ ଭାବରେ ଲଗେଇ ଦେଇଛି, ରଙ୍ଗୋଲିଟା ପୁରା ସେଟ୍ ହେଇକିନା ରହିବ। ତ ମୁଁ ସବୁ ବର୍ଷ ଯେତେବେଳେ ଏମିତି ହୁଏ, ଆଳତି ହୁଏ ଗଣେଶ ପୂଜାରେ ବା ଏଇ ଯେଉଁ ଦୁର୍ଗା ପୂଜାରେ, ତ ମୁଁ ଫୁଲରେ କେତେବେଳେ, ଆପଣମାନେ ବିଭିନ୍ନ ପ୍ରକାର ଅଛି ଥାଳି ସଜେଇ ପାରିବେ। ଚାଉଳକୁ କଲର୍ କରିକି ରଖି ଥାଳି ସଜେଇ ପାରିବେ। ଅଟାକୁ କଲର୍ କରିକି ରଖି ତା ଉପରେ ରଖିକିନା ତାକୁ ବି ବିଭିନ୍ନ ପ୍ରକାର କଲର୍ ଦେଇକି, ତାକୁ ଗୋଲା କରିକି, ତାକୁ ବି ଇଏ କରିକି କରିପାରିବେ। ତାପରେ ଆପଣମାନେ ଦୀପ ବି କଲର୍, କଲରଫୁଲ୍ ଦୀପ କରିକି କରିପାରିବେ। ତାପରେ ଆପଣମାନେ ଚୁଡ଼ି ରଖିକି ବି କରିପାରିବେ, ଫୁଲରେ କରେ। ମୁଁ ଏଇଟା ଡିଜାଇନଟା ମୁଁ ସବୁଥର କରେ, ଯେଉଁ ମାନେ ଡିଫରେଣ୍ଟ ଡିଜାଇନର କରେ। ତ ଏଥରକ ମୁଁ ଏଇଭଳିଆ ଭାବରେ ରଙ୍ଗୋଲି କରିଦେଇକି ନେଇକି ଯିବି। ତ ଦେଖନ୍ତୁ, ମୁଁ ରଙ୍ଗୋଲି ଏବେ ଆମର ହ୍ୱାଇଟ୍ କଲର୍ ଫାଷ୍ଟ ଦେଇଥିଲି। ତାପରେ ଗୋଟେ ଗୋଟେ କରିକି କଲର୍ ତା ଭିତରେ ଫିଲ୍ କରିଦେବି। ତ ଲାଷ୍ଟକୁ ଥାଳି ସଜେଇଲେ ମୋର କେମିତି ଲାଗିବ, ଆପଣମାନେ କହିବେ। ତ ଏଇ ଦୁଇ ଜଣ ମୋତେ ବହୁତ ହଇରାଣ କରୁଛନ୍ତି, ଜମା କରେଇ ଦେଉନାହାନ୍ତି। କିଏ ଏପଟୁ ଗୋଟେ ଟାଣି ନେଲାଣି, କିଏ ସେପଟୁ ଗୋଟେ ଟାଣି ନେଲାଣି। ଫିର୍ ବି କରିବାକୁ ପଡ଼ିବ, ଛୁଆ କ'ଣ କରିବ? ତ ଏବେ ମୋର ସୋନୁ, ମୋ ମୋବାଇଲରେ କଲ୍ ଥାଳି କରିଦେ। ସଜେଇବା ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖିଲି, ହେଇଗଲା ପୁରା। ତ ଏବେ ଦେଖନ୍ତୁ, ମୁଁ ଏଇଟା ମଝିରେ ଟିକେ ପିଙ୍କ କଲର୍ ଦେଇଦେବି, କାହିଁକିନା ପିଙ୍କ କଲର୍ ଟିକେ ମୋତେ ୟା ସହିତ ମ୍ୟାଚିଂ ଭଲ ଲାଗିଲା। ଦେଖନ୍ତୁ, ତ ହେଇଗଲା ମୋର। ତ ଏଇ ଏଇ ରଙ୍ଗଟା ନ ଖସିବା ପାଇଁ ତାକୁ ଟିକେ ଦବେଇ ଦେବାକୁ ପଡ଼ିବ। ତ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା ଥାଳି ସଜେଇବା। ମୁଁ ସାଇଡ଼୍ରେ ଦେଇଥାନ୍ତି ଯେ, ସାଇଡ଼୍ରେ ଦେଖନ୍ତୁ, ଏଇ ଗୋଟେ ଦୁଇ ସାଇଡ଼୍ ଏମିତି ଗ୍ରୀନ୍ ଦେଇଥିଲା, ଦେଇଥାନ୍ତି, ହେଲେ ଭୁଲିଗଲି। ତାପରେ ମୁଁ କହିଲି, ଛାଡ଼, ଠିକ୍ ଅଛି। ଏବେ ସୋନୁ ରେଡ଼ି ହେଇଗଲା। ସୋନୁ ଏବେ ପ୍ରସାଦ ନେଇକି ବାହାରିଗଲା। ତ ମୁଁ ଏବେ ତା ପଛେ ପଛେ ଆଳତି ଥାଳି ନେଇକି ବାହାରି ଯାଉଛି। ଦେଖନ୍ତୁ ଏବେ ତ ଏଇ ତାଙ୍କର କବାଟ ଦେଇକି ପଛରେ ଆସିବେ। ଆମେ ଆମର ମା ଛୁଆ ଚାଲୁ ଆଳତି ଥାଳି ଧରିକି। ଦେଖନ୍ତୁ ଏବେ କେମିତି ଲାଗୁଛି ମୁଁ। ତ ଏବେ ଆମେ ଚାଲିଲେ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଜଣେ ଜଣେ ଆସିଛନ୍ତି। ଚାଲିଛି, ସଜା ଚାଲିଛି ଆଉ ଧୀରେ ଧୀରେ ସବୁ ଆସିଗଲେଣି। ଏବେ ଆମେ ଚାଲନ୍ତୁ ଆଳତି କରିବା ମା ତାରାଣୀଙ୍କର। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଆଉ ପୁରା ଏତେ ମାନେ ମାନେ ଭକ୍ତିରେ କରନ୍ତି, ବହୁତ ଭକ୍ତିରେ ମାନେ ଆରତି କରନ୍ତି, ପୂଜା କରନ୍ତି। ତ ଦେଖନ୍ତୁ, ତ ଭଲ ଲାଗୁଛି ନା ଏ ସଜା ସଜା ସଜା? ତ କେମିତି ଆଳତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇ ଚାରିପିଟି ଦୀପ ରହିଛି, ଦୀପ ସବୁ ଲଗାଯିବ। ଯେଉଁ ଇଟା ଗୁଡ଼ା ସବୁ ସଜେଇକି ସବୁ ରଖିଛନ୍ତି, ତା ଉପରେ ଭିତରେ ସବୁ ଦୀପ, ପୁରା ଦୀପ ଫିଲ୍ ହେଇଛି। ତ ଦୀପ ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସମସ୍ତେ ଆଳତି କରୁଛନ୍ତି, ସମସ୍ତେ ଲେହେଙ୍ଗା ଗେଟଅପ୍, କେତେ ସୁନ୍ଦର ଗେଟଅପ୍ ସବୁ ହେଇଛନ୍ତି ସମସ୍ତେ। ଦେଖନ୍ତୁ। ତ ଆପଣମାନେ ବି କିଛି ସମୟ ପାଇଁ ଟିକେ ଭକ୍ତିରେ ହାତ ଯୋଡ଼ି ଦିଅନ୍ତୁ ମାଆଙ୍କୁ। ତାପରେ ଆମେ ମନ୍ଦିର ବାହାରି ଯାଇଥିଲୁ। ତ ଏଇଟା ହେଲା ଦୁର୍ଗା ମାତାଙ୍କ ମନ୍ଦିର। ତ ଏଠି ପୁରା ସବୁଦିନ ଏମିତି ସଜା ହେଇଥାଏ, ପୂଜା ବି ହୁଅନ୍ତି ମା। ତ ମୁଁ କହିଲୁ ଟିକେ ବୁଲି ଆସିବା ମନ୍ଦିରରୁ। ତ ମନ୍ଦିର ଆସିଲା ପରେ ତାପରେ ଗରବା, ଗରବା ଟିକେ ଆପଣମାନେ ଦେଖନ୍ତୁ, ଏଠି କେମିତି ଗରବା ହେଉଛି। ସମସ୍ତେ ଏଠି ଗରବା କରନ୍ତି। ସେମିତି ଆମ ସେଠି କ'ଣ ସ୍ତ୍ରୀ ଲୋକ ମାନେ ବୋହୂମାନେ ନାଚିବେନି, ପୁଅ ପିଲାମାନେ ନାଚିବେନି, ଲାଜ ଲାଗିବ, ଏଠି ସେମିତି କିଛି ନାହିଁ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ କରନ୍ତି। ତ ମନୁ ତାର ତା ଭିତରେ ପଶିଗଲାନି ଅଲରେଡ଼ି। ସେ ତାର କାହା କଥା ଶୁଣୁନି। ସେ କୋଉ ସବୁ ଛୋଟ ଛୁଆଙ୍କୁ, ଆସ ଆମେ ଖେଳିବା। ତ ଗରବା ଦେଖନ୍ତୁ କେତେଟା ଷ୍ଟେପ୍। ଇଏ ତ ଗୋଟେ ଷ୍ଟେପ୍ ଚାଲିଛି, ତାପରେ ଆଉ ଗୋଟେ ଷ୍ଟେପ୍ ବି ଆପଣମାନେ ଦେଖି, ସେଟା ବି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ କେଉଁମାନେ ବି ଏଇଭଳିଆ ମୋ ଭଳିଆ ଗରବା ମାନେ ଏଇଭଳିଆ ରହିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ରହିଛନ୍ତି, ଏଇଭଳିଆ ଗରବା ଦେଖୁଛନ୍ତି, ଏଇ ଟାଇମ୍ରେ ମଜା ଉଠାଉଛନ୍ତି, ତ ଯଦି ଆପଣମାନେ ସେଇମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଜଣାନ୍ତୁ ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ମୋତେ ତ ଭଲ ଲାଗେ ଦେଖିବା ପାଇଁ ତାଙ୍କର ଯେଉଁ ଗୀତର ତା ତାରେ ଏତିକିଟା ଷ୍ଟେପ୍, 30ଟା ଷ୍ଟେପ୍ ଅଛି। 30ଟା ଷ୍ଟେପ୍ରୁ ଏମାନେ ଇଏ ତ ଗୋଟେ ଷ୍ଟେପ୍, ଦାଣ୍ଡିଆ ଗୋଟେ ଷ୍ଟେପ୍। ଦାଣ୍ଡିଆରେ ବି ସୋନୁ ବି ଗରବା କରୁଛି। ଦେଖନ୍ତୁ, ସୋନୁର ଗରବା ଦେଖନ୍ତୁ ସମସ୍ତେ। ଏବେ ଇଏ ଆଉ ଗୋଟେ ଷ୍ଟେପ୍ ଦେଖନ୍ତୁ। ରାତି 2:30ଟା ପର୍ଯ୍ୟନ୍ତ ଚାଲିଛି ଏଗୁଡ଼ା। ମାନେ ଏତେ ଆବାଜ ହେଲା। ଦଶହରା, ନବମୀ, ନବମୀ ଲାଷ୍ଟ, ଆଜି 3ଟା ପର୍ଯ୍ୟନ୍ତ ଚାଲିଛି। ଥକି ନାହିଁ ଟିକେ, ଜଣେ ଡ୍ୟାନ୍ସ କରିଦେଲା ଯେଉଁ, କିନ୍ତୁ ବହୁତ ଏଥିରେ ଥକିଯିବ।